ମୁଁ ଭାବୁଛି ଯେ ଆଜି ସମଗ୍ର ଓଡ଼ିଶା ସ୍ତବ୍ଧ। ଏ ଯେଉଁ ଅଘଟଣ ଘଟିଲା ମୁଣ୍ଡୁଳି ବ୍ୟାରେଜରେ, ଯେଉଁଥିରେ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ, ଆମ ସମସ୍ତଙ୍କର ପରିଚିତ ସେ, ମୁଁ ଭାବୁଛି ଯେ ଆମେ ତ ଯେଉଁମାନେ ପବ୍ଲିକ ଲାଇଫରେ ଅଛୁ, ଅରିନ୍ଦମ ବାବୁଙ୍କ ସହ ପ୍ରତ୍ୟେକ ଦିନ ବସା ଉଠା ଦେଖା ସାକ୍ଷାତ ହେଉଥିଲା, କିନ୍ତୁ ଅନ୍ୟ ବି ଯେଉଁମାନେ ଗଣମାଧ୍ୟମ ଦେଖନ୍ତି ଅରିନ୍ଦମ ବାବୁଙ୍କ ସହ ଭଲ ପରିଚୟ ସମସ୍ତଙ୍କର ରହିଛି, ପୁରା ଓଡ଼ିଶା ତାଙ୍କୁ ଚିହ୍ନିଥିଲା। ଆଉ ଏଇ ଯେଉଁ ଦୁଃଖଦ ପରିସ୍ଥିତିରେ ତାଙ୍କର ବିୟୋଗ, ଗୋଟେ ହାତୀକୁ ରେସ୍କ୍ୟୁ କରିବାକୁ ଯାଇକିରି ଏଇ ଯେଉଁ ଅଘଟଣ ଘଟିଲା, ସେଥିରେ ଆମେ ସମସ୍ତେ ମର୍ମାହତ। ମୁଁ ଆଜି କିଛି ଶବ୍ଦ ନାହିଁ, ତାଙ୍କୁ ଆମେ ବିଭିନ୍ନ ଫୋରମ୍ରେ ଦେଖିଛୁ, ବିଭିନ୍ନ ପରିସ୍ଥିତିରେ ଦେଖିଛୁ, କେତେବେଳେ ମାଓବାଦୀଙ୍କ ସହିତ, କେତେବେଳେ ଝଡ଼ ବନ୍ୟା ଇଏ ସବୁକୁ କଭର କରୁଥିବାର, ବାତ୍ୟାରେ ମାନେ ପ୍ରାକୃତିକ ବିପର୍ଯ୍ୟୟକୁ ଭୃକ୍ଷେପ ନ କରିକିରି ନିଜର ସାମ୍ବାଦିକତାର ଯେଉଁ କମିଟମେଣ୍ଟ, ତାଙ୍କ ଭିତରେ ଯେଉଁ ପ୍ରତିବଦ୍ଧତା ଥିଲା, ତାଙ୍କର କାମ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ସେ ତା'ର ପରିଚୟ ସେ ବିଭିନ୍ନ ସମୟରେ ଆମକୁ ଦେଇଛନ୍ତି। ଆଉ ଆମେ ବି ତାଙ୍କଠୁ ଏଇ ଯେଉଁ କମିଟମେଣ୍ଟ, କାମ ପ୍ରତି କମିଟମେଣ୍ଟ, କାମ ପ୍ରତି ପ୍ରତିଶ୍ରୁତିବଦ୍ଧତା, ଏସବୁ ତାଙ୍କର ଅନେକ ଭଲ ଗୁଣ ଯେଉଁଟା ଆମେ ତାଙ୍କଠୁ ବି ଶିଖିଛୁ। ଆଉ ମୁଁ ଭାବୁଛି ଯେ ସର୍ବୋପରି ଗୋଟେ ବହୁତ ଭଲ ମଣିଷ ସେ ଥିଲେ, ସମସ୍ତଙ୍କର ସହ ଯେଉଁ ଗୋଟେ ଶ୍ରଦ୍ଧାର ସହ ତାଙ୍କର ମିଳାମିଶା ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ, ଆମ ହୃଦୟକୁ ତ ଛୁଇଁଛି। ମୁଁ ଆଜି ଅତ୍ୟନ୍ତ ମର୍ମାହତ ବ୍ୟକ୍ତିଗତ ଭାବରେ, ଆଉ ସମଗ୍ର ଓଡ଼ିଶା ପାଇଁ ଆଉ ସାମ୍ବାଦିକ ଜଗତ ପାଇଁ ଇଏ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି କହିବି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଉ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।